ଥରେ ଗୋଟେ ପିଲା ନେଟଫ୍ଲିକ୍ସ ଟାଟୁ କରିବାକୁ ଯାଇ ହାତରେ ଲେଖିଲା ନେଟଫ୍ଲିକ୍ସ ଆଣ୍ଡ ଚିଲ୍ ଆଉ ତାକୁ ସୋସିଆଲ ମିଡ଼ିଆରେ ନେଟଫ୍ଲିକ୍ସକୁ ଟେଗ୍ କରି ସମସ୍ତଙ୍କୁ ସେୟାର କରିଲା। ଯେବେ ଇଏ କଥା ନେଟଫ୍ଲିକ୍ସ କମ୍ପାନୀ ଜାଣିଲା ସେ ବହୁତ ଖୁସି ହେଇକି ସେ ପିଲାଟାକୁ ଗୋଟେ ଇୟର ପାଇଁ ନେଟଫ୍ଲିକ୍ସ ତରଫରୁ ସବସ୍କ୍ରିପସନ୍ ଫ୍ରିରେ ଦେଲା। ତାପରେ ଡୋମିନୋସ୍ ବି ଗୋଟେ ଅଫର୍ ବାହାର କଲା। ରଷିଆରେ ଡୋମିନୋସ୍ କମ୍ପାନୀ ଗୋଟେ ଆନାଉନ୍ସମେଣ୍ଟ କରିଲା ଡୋମିନୋସ୍ର ଟାଟୁ ଯିଏ ବି କରି ସୋସିଆଲ ମିଡ଼ିଆରେ ସେୟାର କରିବ ତାକୁ ଡୋମିନୋସ୍ ତରଫରୁ 100 ବର୍ଷ ଯାକେ ଫ୍ରିରେ ପିଜ୍ଜା ଦିଆହେବ। ଇଏ କଥା ଶୁଣି ଟାଟୁ କରିବା ଲୋକଙ୍କର ଏତେ ମାତ୍ରାରେ ଲାଇନ୍ ଲାଗିଲା ଯେ ଯେଉଁ ଅଫର୍ 2 ମାସ ଯାକେ ଦିଆହେଇଥିଲା ତାକୁ ଡୋମିନୋସ୍ କମ୍ପାନୀ କହିବା ଅନୁସାରେ 5 ଦିନରେ ବନ୍ଦ କରିବାକୁ ପଡ଼ିଲା। ये कथा आपण मैंने आगुरी जानी? जदि जानी तो कमेंट बॉक्स रे कमेंट करंतु।